ନମସ୍କାର ବନ୍ଧୁମାନେ, ଇଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ବ୍ଲକ ଅଧୀନସ୍ଥ। ଇଏ ହେଉଛି ଲକ୍ଷ୍ମଣନାଥ ଜାଗା। ଏ ଲକ୍ଷ୍ମଣନାଥ ହେଉଛି ଏକ ପ୍ରସିଦ୍ଧ ଟୋଲ୍ ଟ୍ୟାକ୍ସ, ଯାହା 60 ନମ୍ବର ଜାତୀୟ ରାଜପଥ ଉପରେ ଯେଉଁ ଏବଂ ଦେଖିପାରୁଥିବେ କିଭଳି ଭାବରେ ଏ 60 ନମ୍ବର ଜାତୀୟ ରାଜପଥର ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଇଏ ରହିଛି ଲକ୍ଷ୍ମଣନାଥ ଟୋଲ୍ ଗେଟ୍। ଏ ଟୋଲ୍ ଗେଟ୍ରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ପଶ୍ଚିମବଙ୍ଗ ପଟୁ ଓଡ଼ିଶା ପଟକୁ ଏବଂ ଓଡ଼ିଶା ପଟୁ ପଶ୍ଚିମବଙ୍ଗ ପଟକୁ ଯିବା ଆସିବା କରୁଛୁ ଏବଂ ଏଇଠି ରହିଛି ଗାଡ଼ିର ଟୋଲ୍ ଟ୍ୟାକ୍ସ ଆଦାୟକାରୀ ଯେଉଁ ଗେଟ୍ ରହିଛି। ଏ ଗେଟ୍ରେ ହଜାର ହଜାର ସଂଖ୍ୟାର ଗାଡ଼ି ଯିବା ଆସିବା କରୁଛୁ। ଏହା ନିଶ୍ଚିତ ଭାବରେ ଇଏ ରାଜରାସ୍ତାର ଏକ ଜାଗ୍ରତ ପ୍ରହରୀ, କାରଣ ଏଇଠୁ ଟ୍ୟାକ୍ସ କଲେକ୍ସନ୍ କରି ଇଏ ଯେଉଁ ରାଜରାସ୍ତାକୁ ସମସ୍ତ ପ୍ରକାର ମରାମତି ଏବଂ ତା ରକ୍ଷଣାବେକ୍ଷଣ ଦାୟିତ୍ୱ ନିଶ୍ଚିତ ଭାବରେ ସରକାର ବହନ କରନ୍ତି। ତେଣୁ ଏଠି ଟ୍ୟାକ୍ସ ପଇଠ କରିବା ଅତ୍ୟନ୍ତ ଜରୁରୀ। କିନ୍ତୁ ସମୟକ୍ରମେ ଏଠି କ'ଣ କଥା ଯେ ଟ୍ୟାକ୍ସ କରୁଛୁ ସତ, କିନ୍ତୁ ରାସ୍ତା ଠିକ୍ ଭାବରେ ଏଠି ନାହିଁ। ଯେଉଁଠି ଯେଉଁଠି ରାସ୍ତା ଠିକ୍ ଭାବରେ ନାହିଁ, ସେ ଅଞ୍ଚଳରେ ଟୋଲ୍ ଟ୍ୟାକ୍ସ ଆଦାୟ କରିବାର କୌଣସି ହକ୍ ନଥିବା ବେଳେ ଯଦି ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଏ, ତାହା ବେଆଇନ। ତେଣୁ ନିଶ୍ଚିତ ଭାବରେ ଯଦି ଏଠି ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଉଛୁ, 60 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ମରାମତି କରାଯାଉ, ଏହା ରକ୍ଷଣାବେକ୍ଷଣ କରାଯାଉ। ଠିକ୍ ପ୍ରକାରେ ରାସ୍ତା କିଭଳି ଭାବରେ ହେଇପାରିବ, ସେ ବ୍ୟବସ୍ଥା କରିବାର ନିହାତି ଆବଶ୍ୟକ ରହିଛି। ଯେହେତୁ 60 ନମ୍ବର ଜାତୀୟ ରାଜପଥଟା ଆମର ଲକ୍ଷ୍ମଣନାଥ ଠାରୁ ଆରମ୍ଭ ହେଇ ବାଲେଶ୍ୱର ପର୍ଯ୍ୟନ୍ତ ଯାଇଛି, ତେଣୁ ରାସ୍ତାର ବିଭିନ୍ନ ଜାଗାରେ ମରାମତି ଏବଂ ଏହାର ଯେଉଁଟା କୁହାଯାଏ ନୂତନ ରାସ୍ତା ଏବଂ ଗଳା ପୋଲ ହୋଇନଥିବାରୁ ବହୁ ଦୁର୍ଘଟଣା ଘଟୁଛୁ। ତେଣୁ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ରାସ୍ତା ଠିକ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଇଏ ଗେଟ୍ରେ ଟୋଲ୍ ଟ୍ୟାକ୍ସ ବନ୍ଦ କରିବାର ଆବଶ୍ୟକତା ରହିଛି। ଯେତେବେଳେ ଆପଣ ଇଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ କରିଦେବେ, ରାସ୍ତା ନିର୍ମାଣ ସଠିକ୍ ଭାବରେ କରିଦେବେ, ମୁଁ ଭାବୁଛୁ ସେତେବେଳ ଠାରୁ ଯଦି ଟ୍ୟାକ୍ସ ଆରମ୍ଭ କରନ୍ତି, ତାହେଲେ ନିଶ୍ଚିତ ଭାବରେ କେହି ନାପସନ୍ଦ କରିବେନି। କିନ୍ତୁ ଯେପର୍ଯ୍ୟନ୍ତ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ ନ ହୋଇଛି, ମରାମତି ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଟୋଲ୍ ଟ୍ୟାକ୍ସ ବନ୍ଦ କରିବାର ଆବଶ୍ୟକତା ଅଛି। କାରଣ ଗାଡ଼ି ବା ଜନସାଧାରଣ ଯଦି ଯେଉଁଠି ସେଫ୍ଟି ନାହିଁ, ରାସ୍ତାରେ ଟୋଲ୍ ଟ୍ୟାକ୍ସର ଆବଶ୍ୟକତା ନାହିଁ। ତେଣୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ।